ଜୀବନର ଅନେକ ପ୍ରଶ୍ନ ଯେପରିକି କ'ଣ ପାଇଁ ଜୀବନ ଦୁଃଖମୟ କାହିଁକି ଆମେ ଅସୁବିଧାରେ ପଡ଼ୁ କାହିଁକି ଆମ ପରିଶ୍ରମର ଫଳ ମିଳେ ନାହିଁ ଭଲ ଲୋକମାନେ କାହିଁକି ଅଧିକ କଷ୍ଟ ପାଆନ୍ତି ଭଗବାନ କ'ଣ ସତ୍ୟରେ ଅଛନ୍ତି ଅନେକ ପ୍ରଶ୍ନ ଅନେକ ପ୍ରଶ୍ନ ଆମ ମନରେ କେଉଁଠି ମିଳିବ ଏହାର ଉତ୍ତର ହଁ କେବଳ ଭଗବାନ ଦେଇପାରିବେ ଏହାର ଉତ୍ତର ଏହି ଦିବ୍ୟ ଜ୍ଞାନ ଭଗବାନ ଦେଇଛନ୍ତି ଆମକୁ ତାଙ୍କର ଦିବ୍ୟ ପୁସ୍ତକ ମାଧ୍ୟମରେ ଯାହାର ନାମ ଶ୍ରୀମଦ୍ ଭଗବତ ଗୀତା ଆଉ ଏହାକୁ ଆମ ପାଖରେ ପହଞ୍ଚାଇଛନ୍ତି ଆମ ଗୁରୁ ଏ ସି ଭକ୍ତି ବେଦାନ୍ତ ଶ୍ରୀଲ ସ୍ୱାମୀ ପ୍ରଭୁପାଦ ଭଗବତ ଗୀତାକୁ ଲାଇଫ୍ ମ୍ୟାନୁଆଲ୍ କୁହାଯାଏ କାହିଁକି ନା ଏଥିରେ ଆମର ପ୍ରତ୍ୟେକ ଆମ ଜୀବନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମିଳିପାରିବ ଆଉ ସବୁଠୁ ଭଲ କଥା ହେଲା ଇସ୍କନ୍ ମ୍ୟାଙ୍ଗଲୋର ଆମ ପାଇଁ ଏହା ପ୍ରସାର କରିଛନ୍ତି ଓଡ଼ିଆ ଭାଷାରେ ଅଗଷ୍ଟ 2-19 ପର୍ଯ୍ୟନ୍ତ 18 ଦିନରେ 18 ଅଧ୍ୟାୟ ଦୈନିକ 1 ଘଣ୍ଟା କ୍ଲାସ୍ ସକାଳ 6-7 ଓଡ଼ିଆ ଭାଷାରେ ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେଲା ଏହା ସମ୍ପୂର୍ଣ୍ଣ ରୂପେ ମାଗଣା ତେବେ ଡେରି କାହିଁକି ଏଇ ରେଜିଷ୍ଟ୍ରେସନ୍ ଲିଙ୍କରେ ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଏହାର ସୁଯୋଗ ନିଅନ୍ତୁ ହରେ କୃଷ୍ଣ